ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ACF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା 25 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ନ୍ୟାୟ ମିଳିପାରିନାହିଁ, କିନ୍ତୁ କଥା ବହୁତ ବାଟକୁ ଆଗିଯାଇଛି। ଯେଉଁଟା ଆମେ କହିପାରିବା ଜଙ୍ଗଲ ମନ୍ତ୍ରୀଙ୍କ PS କଥା ଆମେ କହିପାରିବା। ହଠାତ୍ ଜଙ୍ଗଲ ମନ୍ତ୍ରୀଙ୍କ PS ବଦଳିକୁ ନେଇକି ବର୍ତ୍ତମାନ ବିକ୍ରମ କିଶୋରୀ ଆରୁଙ୍କୁ ଯେଉଁ ରହିଛନ୍ତି, ତ ତାଙ୍କୁ ନେଇକି ବହୁତ ଜୋରେ ଚର୍ଚ୍ଚା ଜୋରଧାର ଧରିଲାଣି। କାରଣ ତାଙ୍କର ଗାଦି ବର୍ତ୍ତମାନ ଆମେ କହିପାରିବା ଟଳମଳ ଅବସ୍ଥାରେ ଅଛି କି ବିପଦ ଅବସ୍ଥାରେ ଅଛି। ମୁଖ୍ୟମନ୍ତ୍ରୀ ତାଙ୍କୁ କେଉଁ ନିଷ୍ପତ୍ତି ନେବେ ତାଙ୍କ ଉପରେ, ତାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିଁ କହିପାରିବେ। ସୂଚନା ଅନୁଯାୟୀ ଯେଉଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ବ୍ୟକ୍ତିଗତ ସଚିବ ଦୀପ୍ତି ରଞ୍ଜନ ବେହେରାଙ୍କୁ ରାତି ଅଧିଆ କୋରାପୁଟ ଡିଭିଜନକୁ ବଦଳି କରାଯାଇଛି। ଏପରିକି ମନ୍ତ୍ରୀ ବିକ୍ରମ ଆରୁଙ୍କ ଏ ସମ୍ବନ୍ଧରେ ଜାଣିପାରିଲେନି, ଗୋଟିଏ ଘଣ୍ଟା ମଧ୍ୟରେ କାମ ଶେଷ। ବର୍ତ୍ତମାନ ରହିଛି ଆମେ କଥା ଯେଉଁ PSଙ୍କର ବଦଳି ହୋଇଛି, ଆମେ କହିପାରିବା ସେ PSଙ୍କର ବଦଳି ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍କାନରେ ମନ୍ତ୍ରୀ ବିକ୍ରମ ଆରୁଙ୍କ ବର୍ତ୍ତମାନ ଥରହର ହେଲାଣି ମନ୍ତ୍ରୀ ପଦ ଆମେ କହିପାରିବା। ପ୍ରାୟ ମନ୍ତ୍ରୀ ବର୍ତ୍ତମାନ ଭୟରେ ଅଛନ୍ତି, କାରଣ କାହା ଗାଦି ବି ଯାଇପାରେ। କାରଣ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମନ୍ତ୍ରୀ ପଦ ଯେଉଁ ପ୍ରଦୀପ ପାଣିଗ୍ରାହୀ ରହିଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ। ତେଣୁ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଯେଉଁ ଆରୁଙ୍କ ରହିଛନ୍ତି, ତ ଆରୁଙ୍କ ମନ୍ତ୍ରୀ ପଦକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଲାଣି। କାରଣ କହିବା ରାତି ଅଧିଆ ବଦଳି ହୋଇଯାଇଛି ତାଙ୍କ PSଙ୍କର, ଯିଏ ତାଙ୍କ ସହିତ 9 ବର୍ଷ ହେଲା ରହୁଥିଲେ, ହଠାତ୍ ତାଙ୍କ ବଦଳିକୁ ନେଇକି ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାଠୁ ସବୁଠାରୁ ବଡ଼ କଥା, ଯେତେବେଳେ ବିକ୍ରମ ଆରୁଙ୍କୁ ପଚରା ଯାଇଥିଲା, ତ ସିଏ କହୁଛନ୍ତି ମୋତେ ଜଣା ନାହିଁ, ଘଣ୍ଟାକ ଭିତରେ ସବୁ ଖେଳ ଶେଷ ହୋଇଯାଇଛି। ବର୍ତ୍ତମାନ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରୁଙ୍କ କଥା କହିପାରିବା। ଆରୁଙ୍କ ହେଉଛନ୍ତି ଆମେ କହିପାରିବା ଜଙ୍ଗଲ ମନ୍ତ୍ରୀ ଯେଉଁ ଅଛନ୍ତି, ସେ ସବୁଠାରୁ ଶକ୍ତିଶାଳୀ ପ୍ରଭାବଶାଳୀ ମନ୍ତ୍ରୀ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ କ'ଣ ଡିସିସନ୍ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଚର୍ଚ୍ଚାରେ ବର୍ତ୍ତମାନ ରହୁଛି ତାଙ୍କର ବିପଦ ମୁଖରେ ରହିଛି ଗାଦି, ବର୍ତ୍ତମାନ ମନ୍ତ୍ରୀ ପଦ ଟଳମଳ ହେଉଛି, ତ ବହୁତ କିଛି ଏମିତି ଚର୍ଚ୍ଚା ହୋଇଛି କ'ଣ ନିଷ୍ପତ୍ତି ନେବେ। କାରଣ ଯଦି ଏ କେସ୍ରେ ସୌମ୍ୟଙ୍କ କେସ୍ରେ ଯଦି ସେ ଜଡ଼ିତ ଥିବେ, ତାଙ୍କ ପାଇଁ କ'ଣ ଡିସିସନ୍ ନେବେ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବର୍ତ୍ତମାନ ବିଦ୍ୟାଙ୍କ କେସ୍କୁ ନେଇକି ଯେଉଁ ମନ୍ତ୍ରୀ ପଦକୁ ନେଇକି ବର୍ତ୍ତମାନ ବହୁତ ମନ୍ତ୍ରୀ ଆମେ କହିପାରିବା ବର୍ତ୍ତମାନ ବିପଦ ଘେରରେ ଅଛନ୍ତି। କାରଣ କିଛି ନା କିଛି ଖୋଳତାଳ ହେଲେ ବହୁତ କିଛି ଚେର ବାହାରିବ ବୋଲି ଆଶା କରାଯାଉଛି। ଯେଉଁଟା କୁହାଯାଉଥିଲା ଯେଉଁ ମନ୍ତ୍ରୀଙ୍କର ଥିଲା, ଯେଉଁ ଜଙ୍ଗଲ ମନ୍ତ୍ରୀ ଯେଉଁ ବିକ୍ରମ ଆରୁଙ୍କର ଯେଉଁ PS ଥିଲେ, ତ ତାଙ୍କ ସହିତ DFଙ୍କର ଭଲ ସମ୍ପର୍କ ଥିଲା, ତାଙ୍କ ସହିତ ଗାଡ଼ିରେ ସେ ଯିବା ଆସିବା ମଧ୍ୟ କରୁଥିଲେ। ତ ହଠାତ୍ କାହିଁକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସୌମ୍ୟଙ୍କ ଘର ଲୋକ ଯାଇଥିଲେ, ତାଙ୍କର ଦାବି ଜଣାଇଥିଲେ, ତ ତାପରେ କାହିଁକି ତ ହଠାତ୍ ବଦଳି ହେଲା। ସିଏ ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଆସିଲା ପରେ ତ ଏପଟେ ବଦଳି ହୋଇଯାଇଛି ରାତି ଅଧିଆ, ମନ୍ତ୍ରୀଙ୍କୁ ବି ଜଣାନାହିଁ। ନିଶ୍ଚିତ ଭାବରେ ବହୁତ ସନ୍ଦେହ ଘରକୁ ସବୁ କଥା ଆସୁଛି, ନିଶ୍ଚିତ ଭାବରେ ଜଣାପଡ଼ିବ ଯେତେବେଳେ PSଙ୍କୁ ପଚରାଯିବ PS କେବେ ଜେରା ଘେରକୁ ଆସିବେ, ତ ପୁଲିସ PSଙ୍କୁ କ'ଣ ଜେରା କରିବ। ନିଶ୍ଚିତ ଭାବରେ ବହୁତ କିଛି କଥା ରହିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ରହିଛି ମୁଖ୍ୟମନ୍ତ୍ରୀଙ୍କ କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌମ୍ୟଙ୍କ କେସ୍ରେ ଯେଉଁ ବିକ୍ରମ ଆରୋପ ରହିଛନ୍ତି ଆମେ କହିପାରିବା, ମନ୍ତ୍ରୀ ରହିଛନ୍ତି ଜଙ୍ଗଲ ମନ୍ତ୍ରୀ, ତ ତାଙ୍କ ପାଇଁ କ'ଣ ଡିସିସନ୍ ନେବେ ସେଇଟା ହିଁ ସବୁ ସମସ୍ତଙ୍କର ଅପେକ୍ଷା ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, କ'ଣ ବି ହେବା ଦରକାର। ରହୁଛି, ନମସ୍କାର।